ଆମେ ଆକୁ ମାରିବା। ତ ଯେମିତି ଗୋଟେ ଷ୍ଟୋରି କ୍ରିଏଟ୍ ହବା, ଆ ପଛରେ ଯୋଉ ଲୋକ ଅଛି ସେ ଯେମିତି ଧରା ପଡିବନି, ଏଇ ତିନି ଜଣ ହିଁ ଫସିବେ। ସେ ତିନି ଜଣ ଯାକ ବାହାର ଲୋକ? ହଁ, ତ ସେମାନେ ବାହାର ଲୋକ। ମୁଁ କହିବା କଥା, ସେମାନଙ୍କୁ ତ ଆମେ ଚିହ୍ନିନୁ, ମୁଁ ତ କେବେ ତାଙ୍କୁ ଦେଖିନି। ମୁଁ ବି ଏଇଠିକାର ଝିଅ, ମୁଁ ବି ତାଙ୍କୁ କେବେ ଦେଖିନି କି ରାହୁଲଙ୍କ ସହିତ କଣ୍ଟାକ୍ଟ ବି ସେମାନେ କାହିଁ ଦେଖିନି। କାରଣ ରାହୁଲ ମତେ ଯାହା ଯାହା ସହିତ କଥା ହୁଅନ୍ତି ମତେ ସିନା ଜଣାନ୍ତି, ଯାହା ଯାହା ସହିତ ମିଶନ୍ତି ମତେ ସିନା ଜଣାନ୍ତି। ସବୁ ଜିନିଷ ସେ ମତେ କ୍ଲିୟରଲି ଜଣାଏ। କିନ୍ତୁ ଏ ତିନି ଜଣଙ୍କ କଥା ମୁଁ ଜାଣିନି। ଏ ତିନି ଜଣ ଯଦି ବାହାରର ଆର୍ମିର, ଏମାନେ ଏଠି ଆସିନଥିଲେ, କାହିଁ ରହୁଥିଲେ? ଯଦି ତାର ଦାଦା ଆସିଥିଲେ ବୁଲିବାକୁ, ତାହେଲେ ସେ ଛୁରୀ ଧରିନା କଣ ପାଇଁ ଫିଲ୍ଡକୁ ଆସିଥିଲେ? ଛୁରୀ ଧରିନା କଣ ପାଇଁ ବୁଲୁଥିଲେ? ଯଦି ଗୋଟେ ଲୋକ ଯଦି ସେ ଲୋକଟା ଏଠି ସିନା ପିଉଛି, ତାହେଲେ ସେ ପ୍ରୋଟେକ୍ସନ, ଯଦି ତାପରେ କିଛି ଆଟାକ୍ ହେଲା କି କଣ, ପ୍ରୋଟେକ୍ସନ ପାଇଁ ସେ ତ ମଦ ବୋତଲ ଭାଙ୍ଗିକିନା ବୋଧେ ପ୍ରୋଟେକ୍ଟ କରିପାରିବ, ହାତରେ ଗୋଡି ପଥର ଅଛି, ପ୍ରୋଟେକ୍ଟ କରିପାରିବ। ଛୁରୀ ଧରିକିନା ସେ ପର୍ଟିକୁଲାର କାହିଁ ବୁଲିଲା? ତା ବୋଲି କଣ ଆମମାନେ ଏବେ ଯେହେତୁ ଆମମାନେ ଝିଅ ପିଲା, ବାହାରେ ବହୁତ ସାରା ରେପ୍ କେସ୍ ହଉଛି, ତା ବୋଲି ଆମମାନେ ଯୋଉ ବନ୍ଧୁକ ଆଉ ଛୁରୀ ଧରିନା ଆମମାନେ ଇଏ କରିବୁ କି ବସନା? ତ ଏମିତି ବି ତ ଦେଖିବା ପାଇଁ ଗଲେ ତ ରାହୁଲକୁ ତ କହୁଥିଲେ କି ମାରିଦେବୁ, ଇଏ ଦେବୁ, ସିଏ ବି ତ କଣ ଧରିକିନା ବୁଲିଥାନ୍ତା କି? ଛୁରୀ ବନ୍ଧୁକ ଧରିନା ବୁଲିଥାନ୍ତା କି? ଏଇଟା କଣ ଗୋଟେ ଲ ହିସାବରେ ଠିକ ହେଇଥାନ୍ତା କି? ଯଦି ସେମାନେ, ଯଦି ତମର ଆର୍ମିର ଲୋକ ଧରିକିନା ବୁଲିବାଟା ଠିକ, ତମମାନେ ଯଦି ତାକୁ ଛାଡି ଦିଅ 6 ମାସ, 7 ମାସ କି ବର୍ଷରେ, ତାକୁ ମୁଁ ମାରିବି। ଯାହା ହେଇଯାଉ ତାକୁ ଆମେ ମାରିବୁ, କିନ୍ତୁ ସେତେବେଳକୁ ଯେମିତି କେସ୍ ନ ନିଆଯାଏ। କାରଣ ମୋ ସ୍ୱାମୀ ଯାଇଛି ମାନେ ସେତେବେଳକୁ ବି ସେଇ ରୁଲ ଲାଗୁ ହବ ଯୋଉ ସେ ତିନିଟାଙ୍କ ଉପରେ ଲାଗୁ ହେଇଛି। ମୁଁ ବି ଚାହୁଁଛି କି ସେ ତିନି ଜଣଙ୍କର ସ୍ତ୍ରୀ ମାନେ କାନ୍ଦନ୍ତୁ, ତିନି ଜଣଙ୍କର ମା ବାପା କାନ୍ଦନ୍ତୁ। ମୁଁ ତ ଆଜି ସେ ଆଜି ତ ମୋର ସେ ଆର୍ମି ବାଲାଙ୍କ ଉପରକୁ ଘୃଣା ଆସିଗଲାଣି। ମୁଁ ତ ଏମିତି ବି ଅଭିଶାପ ଦଉଛି, ଯେତିକି ଆର୍ମି ଅଫିସର ଅଛନ୍ତି, ଏମିତି ଯଦି ଚିନ୍ତାଧାରା, ଛୁରୀ ଧରିନା ବାହାରେ ବୁଲିବେ, ସବୁ ଆର୍ମି ଅଫିସରଙ୍କୁ ମୁଁ କହୁନି, ଛୁରୀ ଧରିନା ବୁଲିବେ, ଲୋକଙ୍କୁ ମାରିଦେବେ, ତାଙ୍କର ଜବର ଯଦି ସେମାନେ ଯଦି ଫାଇଦା ଉଠେଇବେ, ତମେ ମାନେ ସେଇଠି ହିଁ ମରିଯାଅ, ତମମାନଙ୍କ ଘର ଲୋକ ଏଇଠି କାନ୍ଦନ୍ତୁ। ଏ ଅଭିଶାପଟା ନା ଭଗବାନ ତମମାନଙ୍କୁ ଅଲରେଡି ଦେଇଛନ୍ତି। କାହିଁକିନା ମୋ ସ୍ୱାମୀ ଯାଇଛି ନା, ମୁଁ ତମମାନଙ୍କ କଥା କାହିଁ ଭାବି? ତମମାନଙ୍କର ମୋ ଘରେ ଆସିନା କଣ ମତେ ଦେଖିବ ନା ମତେ ସିନା ପଚାରିବ ମୁଁ କଣ କରୁଛି କଣ ନାହିଁ? ମୋ ସ୍ୱାମୀ ମତେ ପଚାରୁଥିଲା, ମୋର ତମମାନଟି କଣ ମତଲବ? ତମମାନେ ସିନା ପ୍ରୋଟେକ୍ଟ କରୁଛ ଦେଶକୁ। ତାମାନେ ତିନି ଜଣ ପଛରେ ଆଉ କାହାର ହାତ ଅଛି ଷଡଯନ୍ତ୍ର? ଅବଭିୟସଲି, କାହିଁକିନା 10 ମିନିଟ ଭିତରେ କେହି କାହାକୁ ମାରି ପାରିବନି ଝଗଡାରେ। 10 ମିନିଟ ଭିତରେ ମାରିକି ମେଡିକାଲ ବି ସେ ପଳେଇଲାଣି କେମିତି? ତାମାନେ ଏଇଟା 5 ମିନିଟର ମ୍ୟାଟର।